ଦ୍ୱୀପାଞ୍ଚଳରେ ଜନବସତି, ପାଣି ଭିତରେ ଘର କରିଛନ୍ତି ଲୋକେ, ସେଇଠି ରହିବା ସେଇଠି ଖାଇବା। ନଦୀ ସମୁଦ୍ରର ମିଳନସ୍ଥଳରେ ଥିବା ଦ୍ୱୀପାଞ୍ଚଳରେ କେମିତି ରହୁଛନ୍ତି ମତ୍ସ୍ୟଜୀବୀ ତାହାକୁ ଦେଖିବା ପାଇଁ ଏଟିଆର୍ ନ୍ୟୁଜ୍ ଟିମ୍ ଯାତ୍ରା ଆରମ୍ଭ କରିଥିଲା ଦେବୀ ନଦୀ ମୁହାଣ ନିକଟ ଆଇସ୍ ଆଇଲ୍ୟାଣ୍ଡ। ଗଙ୍ଗାଦେବୀ ନଦୀରେ ଆମେ ଯାତ୍ରା ଆରମ୍ଭ କରୁଛୁ ଏବଂ ସେଇଠିକି ଯାଉଛୁ ଯେଉଁଠି ବର୍ଷକୁ 8 ମାସ ମତ୍ସ୍ୟଜୀବୀମାନେ ଜୀବନଯାପନ କରନ୍ତି। କେମିତି ସେମାନଙ୍କର ଜୀବନଶୈଳୀ ରହିଥାଏ, ସେମାନଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଅଧିକ କିଛି ଆପଣଙ୍କୁ ଜଣାଇବୁ। ଯେଉଁଠି କେହି ପହଞ୍ଚି ନଥାନ୍ତି ସେଇଠି ପହଞ୍ଚିବ ଏଟିଆର୍, ଏବଂ ସେଇଠୁ ଆପଣଙ୍କୁ ଦେଖାଇବ ଯେ ମତ୍ସ୍ୟଜୀବୀମାନେ ବର୍ଷକୁ 8 ମାସ କେମିତି ଜୀବନଯାପନ କରନ୍ତି। ଅସ୍ତରଙ୍ଗ ବଜାରଠାରୁ ଏହି ମୁହାଣର ଦୂରତା 12 କିଲୋମିଟର ହୋଇଥିବା ବେଳେ ଗଙ୍ଗାଦେବୀ ମୁହାଣରୁ 8 କିଲୋମିଟର ଜଳଯାତ୍ରା ପରେ ଆମେ ପହଞ୍ଚିବୁ ଆମ ଲକ୍ଷ୍ୟପଥରେ। ଏବେ ଆମ ଯାତ୍ରା ଆରମ୍ଭ ହେଲା ଆଇସ୍ ଆଇଲ୍ୟାଣ୍ଡକୁ। ସେଠାରେ ପହଞ୍ଚିବା ଯେମିତି ଏକ ମିଶନ ଥିଲା ଆମ ପାଇଁ। ନୀଳ ଜଳରାଶିରେ ଅସ୍ତଗାମୀ ସୂର୍ଯ୍ୟଙ୍କ ସୁନେଲି କିରଣ ଯେମିତି ଏକ ମନୋଲିଭା ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଲବ୍ଧି କରାଇଥିଲା ଆମ ଯାତ୍ରାରେ। ନଦୀର ଦୁଇ ପାର୍ଶ୍ୱରେ ସନ୍ତସନ୍ତିଆ ମାଟିରେ ଗଢ଼ି ଉଠିଥିବା ଏହି ଜଙ୍ଗଲ ଆମ ପାଇଁ ସୃଷ୍ଟି କରିଥିଲା ଭିତରକନିକାର ଭ୍ରମ। ପ୍ରତୀକ୍ଷା ନାମକ ଡଙ୍ଗାର ଚାଳକ ଫିଲୁ ବାବୁ ନାର ମଙ୍ଗ ସମ୍ଭାଳି ଆମକୁ ନେଇ ଚାଲିଥିଲେ ଆଗକୁ ଆଗକୁ। ପାଖାପାଖି 45 ମିନିଟ୍ ପରେ ଆମ ଡଙ୍ଗା ଲାଗିଥିଲା ଆଇସ୍ ଆଇଲ୍ୟାଣ୍ଡରେ। ଆଉ ତାପରେ ଆମେ ଯାହା ଦେଖିଲୁ ନିଜ ଆଖିକୁ ବି ବିଶ୍ୱାସ କରିବା ଥିଲା କଷ୍ଟକର। ଗୋଟିଏ ପଟେ ଦେବୀ ନଦୀ, ଆଉ ଗୋଟିଏ ପଟେ ବଙ୍ଗୋପସାଗର, ଆଉ ମଝିରେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାର ଦ୍ୱୀପାଞ୍ଚଳ। ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଏଠାକାର ନାଁ ରଖାଯାଇଛି ଆଇସ୍ ଆଇଲ୍ୟାଣ୍ଡ। ଏହି ଆଇଲ୍ୟାଣ୍ଡରେ କେବଳ ବର୍ଷା 4 ମାସକୁ ଛାଡ଼ିଦେଲେ ବାକି 8 ମାସ ଜୀବନ ବିନ୍ତାତି ମତ୍ସ୍ୟଜୀବୀ। ଘର ପରିବାର ଛାଡ଼ି ମୁହାଣକୁ ମାଛ ମାରିବାକୁ ଆସିଥିବା ଏହି ମତ୍ସ୍ୟଜୀବୀମାନଙ୍କ ପାଇଁ ଏହି ଦ୍ୱୀପାଞ୍ଚଳ ହିଁ ଦ୍ୱିତୀୟ ବାସସ୍ଥାନ। ଆଉ ଏଇଠି କେମିତି ସେମାନେ ବଞ୍ଚୁଛନ୍ତି ତାହା ସେମାନଙ୍କ ମୁହଁରୁ ଶୁଣିଲେ ଆପଣ ଠିକ୍ ଜାଣିପାରିବେ। ଏଇଠି ଫିସିଂ କରୁଛୁ ଆଉ ବାଣପତ୍ର କରୁଛୁ, ବର୍ଷକୁ 8 ମାସ ରହିବୁ ଆଉ ଫିସିଂରେ ସେମିତି ଦୁଃଖ ସୁଖ କରି ରହିବୁ। ଏ ଧରିବାକୁ ଯିବୁ ମାଛ ପାଇଁ, ଦିନେ ହେଲେ ଦିନେ ହେଉନି, ଏମିତି ମାସେ ମାସେ ଧରି ପଡ଼ି ରହୁଛୁ। ତେଲ ବି ଆମର ବେଶୀ ଅଧିକ ପୋଡ଼ା ଯାଉଛି। ଆଉ ତାପରେ ନୂଆବର୍ଷ ଉପଲକ୍ଷ ତ ଆମର ଆଉ କିଛି ଏଇଠି ନାହିଁ, ଆମେ ତ ଆସିକି ପଡ଼ିଛୁ ଏ ମୁହାଣ ଡିପୋରେ। ଆଉ ନୂଆଗଡ଼ ବେଶକୁ ଡଙ୍ଗା ନେଇ ଗଲେ ସେଇଠୁ ରାସନ ଫାସନ ଆସିକି ଏଇଠି ଖାଆପିଅ କରିକି ଏଇଠି ଆମ ଜୀବନ କଟାଉଛୁ, ବିତାଉଛୁ, ରହୁଛୁ। ଆଉ ତାପରେ ଘରେ ପିଲା ଛୁଆ ପାଇଁ ତ କିଛି ପଇସାପତ୍ର ନାହିଁ, ଆଉ ନୂଆବର୍ଷ ବୋଲି ବହୁତ କିଛି ମନ ହେଲେ ବି ଆଉ ଘରକୁ ବି ଯାଇ ହେଉ ନାହିଁ। ଏବେ ଦେଖନ୍ତୁ ସେମାନଙ୍କ ଜୀବନଶୈଳୀ। ଗୋଟିଏ ଛୋଟିଆ ପାଲଟଣା କୁଡ଼ିଆ ଘର, ସେଇଠି ରୋଷେଇ ସେଇଠି ଶୋଇବା, ବାଲିରେ ଚୁଆ ଖୋଳି ପିଇବା ଓ ରୋଷେଇ କରିବା ପାଇଁ ପାଣି ସଂଗ୍ରହ କରିବାର ସଂଗ୍ରାମ ଏମାନଙ୍କଠାରୁ ଅଧିକ କିଏ କରିପାରେ। ତଥାପି ଏ ଥଣ୍ଡାରେ ଆମ ପାଇଁ ନାଲି ଚା କପେ ପ୍ରସ୍ତୁତ କରିବାକୁ ଭୁଲିନଥିଲେ ରାଜୁବାବୁ। ଚା ତିଆରି କରୁ କରୁ ଆମ ସହ ବଖାଣିଥିଲେ ଦୁଃଖୀ ଜୀବନର ଦୁଃଖ କାହାଣୀ। ଏହି ମାଛ ମାରିକିରି ଆମେ ଏଠି ଖାଉ, ଆଉ କିଛି ପଇସା ପତ୍ର ହେଲେ ଘରକୁ ପଠାଉ, ଆଉ ମାସେକେ 15 ଦିନରେ ଆମେ ଥରେ ଏମିତି ଘରକୁ ଯାଉ। ତାପରେ ଏଠି ତ ସମୁଦ୍ର, ସେପଟେ ସମୁଦ୍ର ଏପଟେ ନଈ, ମଝିରେ ପାଣିର କିଛି ଇଏ ନାହିଁ, ଚୁଆ ଗୋଟେ ଗୋଟେ ଖୋଳିକିରି ଆମେ ସେଇଥିରୁ ପାଣି ଇଏ କରିକି ରୋଷେଇବାସ ଭଲ ମନ୍ଦ ଆମେ କରାଉ। ତାପରେ ବର୍ଷା, କେବଳ ବର୍ଷା 4 ମାସଟା ଆମେ ଯାଉ ଘରକୁ ଯାଉ।
ତାପରେ ତ ଏଇ ଆମର ଅସୁବିଧା। ତାପରେ ଅଛନ୍ତି ଆମର ଫରେଷ୍ଟ ବାଲା ଅଛନ୍ତି ବି ଇଆରି ଭିତରେ ଆସିକିରି ଆମକୁ ବି ବାରଣ କରୁଛନ୍ତି, ତୁମେ ଯାଉନି ସମୁଦ୍ରକୁ ଯାଉନି, ଆମର କଇଁଚ ନଷ୍ଟ ହେବ ଭଲ ମତ। ତା ଭିତରେ ଆମେ ଏଇଠି ବସିକିରି ବି ଖାଉଛୁ। ଆଉ ତାପରେ ତ ସରକାରଙ୍କର କିଛି ଅଭିଜ୍ଞତା କିଛି ନାହିଁ ଆମ ପାଇଁ ନାହିଁ, ତ ଏମିତି ଦୁଃଖ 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 କଷ୍ଟ ଆମେ ଚଳୁଛୁ। ଏଇ ତ ଜୀବନ, ଆଠ ମାସର ସଜା ନ କାଟିଲେ ପରିବାର ବା କେମିତି ଚଳିବ, ନହେଲେ ମଣିଷ ଗୁଡ଼ା ଘରେ ନ ପହଞ୍ଚିଲା ଯାଏ ଘର ଲୋକେ ଠାକୁରଙ୍କୁ ଡାକି ଚାଲିଥାନ୍ତି। ସେଇଥିପାଇଁ ତ ଏଇ ଲଞ୍ଚରେ ଜଣେ ମତ୍ସ୍ୟଜୀବୀ ଲେଖିଛନ୍ତି ଠାକୁର ଭରସା। ତଥାପି ଏସବୁ ଭିତରେ ଜଣେ ଭାରତୀୟ ଭାବରେ ଜାତୀୟତାବାଦକୁ ପ୍ରାଥମିକତା ଦେଇଛନ୍ତି ମତ୍ସ୍ୟଜୀବୀ। ଏ ଦେଖୁନାହାନ୍ତି କେମିତି ଲଞ୍ଚ ଉପରେ ଫରଫର ହୋଇ ଉଡ଼ୁଛି ଆମ ତ୍ରିରଙ୍ଗା। ଏଇ ମାଛ ଧରିକି କେଉଁଦିନ ହେଉଛି କେଉଁଦିନ ନାହିଁ, ଭୋକ ବାସରେ ପଡ଼ିକି ରହିବା କଥା, କେତେବେଳେ ହେବ କେତେବେଳେ ନାହିଁ। ତାପରେ ତେଲ ଖର୍ଚ୍ଚ ତ ଯେମିତି ବଢ଼ି ଚାଲିଛି, ଇନକମ୍ ମଜୁରୀ ତ ଉଠୁନି, ଦିନେ ପାଇଲେ ଦିନେ ନାହିଁ। ଆଉ ଖାଇବା ବିନା ତ ସମସ୍ତେ ପେଟ ପାଇଁ ନାଟ ନାଗିଛି, କିଏ ଟିକେ ଭଲ ପାଣି ପିଉଛନ୍ତି, ଆମେ ଥଣ୍ଡା ପାଣି ପିଉଛୁ, ଆଉ ଖାଲି ପାଣି ପିଇକି କ'ଣ ବଞ୍ଚିହେବ, କଷ୍ଟ ଚାଲିଛି। ଦୁଇ ପଇସା ତ ଘରେ ଖାଉଛୁ, ନହେଲେ ସେମିତି ଭୋକ ବସରେ ପଡ଼ିଯାଉଛୁ। ତାପରେ ନୂଆବର୍ଷ, ନୂଆବର୍ଷରେ ପଇସା ନାହିଁ, ଘରକୁ ଯିବା ଇଚ୍ଛା ହେଉନି, କ'ଣ ନେଇକି ଯିବୁ। ହଁ, ହୁଏତ ଏହାକୁ କୁହାଯାଇପାରେ ଗୁଜୁରାଣ ମେଣ୍ଟାଇବାର କର୍ତ୍ତବ୍ୟ, କିନ୍ତୁ ସରକାର ବି ନିଜ କର୍ତ୍ତବ୍ୟ କରନ୍ତୁ। ଏ ଦୁଃଖୀ ମଣିଷର ଦୁଃଖ ଶୁଣି ସେମାନଙ୍କୁ ଦୁଃଖ ଦୂର କରିବାକୁ ଦରଦୀ ବନ୍ଧୁଟେ ଭଳି ଆଗେଇ ଆସୁ ପ୍ରଶାସନ। ଏପଟେ ନଦୀ, ସେପଟେ ସମୁଦ୍ର, ଏପଟେ ଦେବୀ ନଦୀ, ସେପଟେ ବଙ୍ଗୋପସାଗର, ତାରି ଭିତରେ ଦ୍ୱୀପପୁଞ୍ଜ। ସେ ଦ୍ୱୀପମାଳାରେ ରହିବା ଆଠ ମାସ ପୁଣି କେତେ କଷ୍ଟକର, ଯିଏ ରହିଛି ସେ ଜାଣିଛି। ଯେଉଁ କିଛି ସମୟ ପାଇଁ ଆମେ ଆସିଥିଲୁ, ଆମେ ବି ଅନୁଭବ କରିଛୁ ୟା ଭିତର କଷ୍ଟ କ'ଣ। କିନ୍ତୁ ସେ କଷ୍ଟକୁ ସବୁଦିନ ପାଇଁ ନିଜର କରିଛନ୍ତି ସେମିତି କିଛି ମତ୍ସ୍ୟଜୀବୀ। ନା ସେମାନଙ୍କ ପାଖେ ପହଞ୍ଚୁଛି ସରକାରୀ ସୁବିଧା, ନା ସେମାନଙ୍କ ପାଖେ ପହଞ୍ଚୁଛି ଆନୁଷଙ୍ଗିକ ସାମଗ୍ରୀ, ତଥାପି ସେମାନେ ବଞ୍ଚିଛନ୍ତି ଜୀବନକୁ ବଞ୍ଚାଇବା ପାଇଁ, ପରିବାରକୁ ବଞ୍ଚାଇବା ପାଇଁ। ଅପେକ୍ଷା ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି ସେ ମତ୍ସ୍ୟଜୀବୀଙ୍କ ଉପରେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ରାକେଶ ରୋଶନ ମହାନ୍ତି, ଏଟିଆ ନ୍ୟୁଜ୍।